ପଳେଇଛ? पानी डालना पड़े भाई गलांगी से अरे तो एटा एंटी के 1 2 3 कोला सुनो ये कौन 1 2 3 कौन एंगल है 1 2 ये कर दे पाछो हेला ଆମେ ଏଇ ବାଟେ ବୋଧେ ଯାଉଥିଲେ ମୁଁ ଭାଇ କହୁଛି ଆମେ ସେ ବାଟେ ଯାଉଥିଲେ ଏପଟକୁ ଅନେଇଲା ବେଳକୁ କେତେ ପାହାଚ ଏଠି ଗୋଟେ ରୁମ୍ କରାହେଇଛି। ଭାଇ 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 ए सुनो मुंडिया मारा सिटी मुंडिया मारा मुंडी बैठ ନାଇଁ ये सपनपुर पहाड़ टुंगी महिमा गोसाई सुनो मुंडिया मारा आज्ञा
ସିପୁ ନାହିଁ ସିପୁ ବାପା ଦେଖ ନା ସିପୁ ନାହିଁ ଏଇଟା ବି ଗୋଟେ ଛାତ ପଡ଼ି କଲମ ଅଛି ଘର ତଳ ପଟ ପାଇଁ ଯାହା ତର ତର ହେଇଯାଇଛି ଆଉ ଏ ଗୁଣ୍ଡୁ ଯୋଉ ଠାକୁର ଦଉଛୁ ଆସ ଆସ ଠିଆ ହୁଅ ରହିଥାଉ ମ ଏଇ କୁନା କୁନୁ ଏଠିକା ଏଇ ଆରେ ବୁଲି ସାରି ଏଠିକା ଠିଆ ହୁଅ ସାଙ୍ଗ ଏଠି ଠିଆ ହେଇଯାଅ ଭିଡ଼ିଓ ହେଉଛି ଠିଆ ହୁଅ ଠିଆ ହୁଅ ଧର ନାଇଁ ଲାଗନ ଦୁଷ୍ଟ ହ୍ୟାଲୋ ଦେଖିଲ ମୁଁ ଗୋଟେ ଏ ପାହାଚ ଗୁଡ଼ାକ ଚଢ଼ିଛି ହ୍ୟାଲୋ ମୁଁ ଏଇ ଗୋଟେ ଚଢ଼ିଛି ଗାଡ଼ି ପାଇଲାଣି ଆଉ ମୁଁ କଣ ମୁଁ ଘଣ୍ଟାଏ ଲାଗିବ ନା